ଶୁଭ ସକାଳ। ଟି ନ୍ୟୁଜ୍ ଲାଇଭ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା 12ଟି ରାଶିର ରାଶିଫଳ। ତେବେ 12ଟି ରାଶି ମଧ୍ୟରେ କେଉଁ ରାଶିରୁ କ'ଣ ଦର୍ଶାଉଛି ଏବଂ ଆପଣଙ୍କର ଭାଗ୍ୟ କ'ଣ କହିବ, ଆମେ ଦେଖିବା ଏହି ଭିଡ଼ିଓରେ। ତେବେ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ବେଲ୍ ଆଇକନ୍ ଘଣ୍ଟିଟାକୁ ଦବାନ୍ତୁ, ଯାହାକି ଆମର ପ୍ରତ୍ୟେକ ଦିନ ରାଶିଫଳ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଏବେ ଆସନ୍ତୁ, ତିଥି ରାଶି ନକ୍ଷତ୍ର ବିଷୟରେ ଜାଣିବା। ଆଜି 26 ନଭେମ୍ବର 2020, ଗୁରୁବାର। ସୂର୍ଯ୍ୟୋଦୟ 6:12, ସୂର୍ଯ୍ୟାସ୍ତ 5:10। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଅହୋରାତ୍ର। ଶୁଭବେଳା ପ୍ରାପ୍ତ ଘଟିକା 6:12ରୁ 7:40 ପର୍ଯ୍ୟନ୍ତ। ଆଜି ଦିନର ଶୁଭ ପାଇଁ ଜପ ଓଁ ବାମନାୟ ନମ। ଏବେ ଆସନ୍ତୁ, ଆପଣଙ୍କର ଭାଗ୍ୟ କ'ଣ କହିବ ଦେଖିନେବା। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ତ ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କେମିତି କିପରି ରହିବ। ଏବେ ଆସନ୍ତୁ, ମେଷ ରାଶି ବିଷୟରେ ଜାଣିବା। ସମୟ ସୁସଙ୍ଗତ ହେତୁ ବଡ଼ କାରବାର ପାଇଁ ସମୟ ଅନୁକୂଳ ଅଟେ। ସମ୍ପତ୍ତି ଲାଭ ଉପକୃତ ହେବ। ଆର୍ଥିକ ସ୍ଥିତିରେ ଲାଭ ହେବ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ବିବାହ ଯୋଗ ଜାତକରେ ଅନୁକୂଳ ଉପଯୋଗ ଅଛି। ଏବେ ଆସନ୍ତୁ, ବୃଷ ରାଶି ବିଷୟରେ ଜାଣିବା। ତୁମର ଅବହେଳା ଯୋଗୁଁ ଲାଭ ସୁଯୋଗକୁ ନେଇଯିବ। ଚାକିରିରେ ପରିଶ୍ରମ କରିବା ଆଜିର ଦିନ ବୃଥା ହେବ। ବିବାହ ସଫଳ ରହିବ। ଆଜି ଭୋଜନ ଭଲ ମିଳିବ ଏବଂ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ଏବେ ଆସନ୍ତୁ, ମିଥୁନ ରାଶି ବିଷୟରେ ଜାଣିବା। ଦିନ ଆରମ୍ଭରୁ କ୍ଳାନ୍ତ ଅନୁଭବ କରିବେ। କ୍ୟାରିୟର ପ୍ରତି ନିର୍ଣ୍ଣୟ ନେବାରେ ସଂକୁଚିତ କରିପାରନ୍ତି। ଧନ ପ୍ରତି ସାବଧାନ ରୁହନ୍ତୁ। ଯାତ୍ରା କରିବାରେ ସଫଳ ରହିବ। ନୂଆ ଆଶା ମଜବୁତ ରହିବ। ଏବେ ଆସନ୍ତୁ, କର୍କଟ ରାଶି ବିଷୟରେ ଜାଣିବା। ଆଜି ରୋଜଗାରରେ ଲାଭଦାୟକ ହେବ। ସାମାଜିକ ପ୍ରତିଷ୍ଠା ବଢ଼ିବ। ଆଜି କାମରେ ପରିଶ୍ରମ ଅଧିକ ରହିବ। ବୟସ ଲୋକମାନେ ପୁରୁଣା ରୋଗରେ ପୀଡ଼ିତ ହୋଇପାରନ୍ତି। ଧନ ସମ୍ପତ୍ତିକୁ ଆଜି ସମ୍ଭାଳି ରଖନ୍ତୁ। ଏବେ ଆସନ୍ତୁ, ସିଂହ ରାଶି ବିଷୟରେ ଜାଣିବା। ବ୍ୟବସାୟରେ ନୂଆ ପ୍ଲାନିଂ କରିବେ। କାର୍ଯ୍ୟକ୍ରମରେ ସୁଧାରିବା ପାଇଁ ଆବଶ୍ୟକ କରିବେ। ରାଜ୍ୟ ସହଯୋଗ ଯୋଗୁଁ ଅଗ୍ରଗତି ହେବ। ନିଜ ଲୋକଙ୍କ ସହିତ ଝଗଡ଼ା ହୋଇପାରେ। ଏବେ ଆସନ୍ତୁ, କନ୍ୟା ରାଶି ବିଷୟରେ ଜାଣିବା। ନିଜର ଦାୟିତ୍ୱକୁ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ। ଘରେ ଖୁସି ମିଳିବ। ଆଜି ଧନ ଲାଭବାନ ହେବେ ଏବଂ ବ୍ୟବସାୟରେ ଉନ୍ନତି ଘଟେଇବ। ମନ ପ୍ରଫୁଲ୍ଲ ରହିବ। ଆଳସ୍ୟ ଯୋଗୁଁ କାର୍ଯ୍ୟକ୍ରମରେ ବିଫଳ ହେବେ। ସନ୍ତାନ ବିବାହ କ୍ଷେତ୍ରରେ ଶୁଭଫଳ ଆସିବ। ଏବେ ଆସନ୍ତୁ, ତୁଳା ରାଶି ବିଷୟରେ ଜାଣିବା। ଆପଣଙ୍କ କଥାବାର୍ତ୍ତାରେ ଲୋକଙ୍କ ମନ ଜିତିପାରିବେ। ସନ୍ତାନ ପାଇଁ ଅନୁକୂଳ ଅଟେ। ଆଜି ଲାଭବାନ ହେବେ। ସାମାଜିକ କ୍ଷେତ୍ରରେ ସଫଳ ରହିବେ। ବନ୍ଧୁମାନଙ୍କ ସହିତ ଆଜି ପାର୍ଟି ଏବଂ ପିକନିକ୍ ଯାଇପାରନ୍ତି। ଏବେ ଆସନ୍ତୁ, ବିଛା ରାଶି ବିଷୟରେ ଜାଣିବା। ଆଜିର ଦିନଟି ପ୍ରେମ ପ୍ରସଙ୍ଗରେ ଅନୁକୂଳ ରହିବ। ଆଜି କୌଣସି ଜାଗାକୁ ଯାତ୍ରା କରିବାରେ ସଫଳ ରହିବେ। ଆଜି ଧନ ଲାଭବାନ ହେବେ। ଆଜି ମନକୁ ଊଣା କରନ୍ତୁନି। ବ୍ୟବସାୟ ପାଇଁ ଧନ ସଂଗ୍ରହ କରିବେ। ଏବେ ଆସନ୍ତୁ, ମକର ରାଶି ବିଷୟରେ ଜାଣିବା। ଆଜି ଯାତ୍ରା କରିବାରେ ସଫଳ ରହିବ। ବନ୍ଧୁମାନଙ୍କ ସହିତ ପାର୍ଟି ପିକନିକ୍ ଯାଇପାରନ୍ତି। ଆନନ୍ଦିତ ହୋଇପାରନ୍ତି। କାମ ଅଧିକ ରହିବ। ମିଛ କହିବା ବନ୍ଦ କରନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏବେ ଆସନ୍ତୁ, ଧନୁରାଶି ବିଷୟରେ ଜାଣିବା। ଆଜି ନ ଚାହିଁ ବି ଫାଲତୁ ଖର୍ଚ୍ଚ ବଢ଼ିବ। ବିବାଦ ବଢ଼ିପାରେ। ଆଜି ମାମୁଲି ଜଖମ ଲାଗିପାରେ। ତୀର୍ଥଯାତ୍ରା ଯାଇପାରନ୍ତି। ପରିବାର ପ୍ରତି ସତର୍କ ରୁହନ୍ତୁ। ଏବେ ଆସନ୍ତୁ, କୁମ୍ଭ ରାଶି ବିଷୟରେ ଜାଣିବା। କହିବା ଆଗରୁ ଭାବିଚିନ୍ତି କୁହନ୍ତୁ। ଆଜି କିଛି ଖବର ପାଇଁ ମନ ଦୁଃଖ ହୋଇପାରେ। କାରବାରରେ ମୁଣ୍ଡ ଖଟାଇ କାରବାର କରନ୍ତୁ। ସନ୍ତାନ ପ୍ରତି ଚିନ୍ତିତ ରହିପାରନ୍ତି। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଭଲ ନୁହେଁ। ବିଦ୍ୟୁତ ଜିନିଷ କିଣିବାରେ ଧନ ଖର୍ଚ୍ଚ ଅଧିକ ବଢ଼ିବ। ଆସନ୍ତୁ, ମୀନ ରାଶି ବିଷୟରେ ଜାଣିବା। ଆଜି କୌଣସି ଧନ ଲାଭବାନ ହୋଇପାରନ୍ତି। ଘର ପରିବାର ଭିତରେ ଝଗଡ଼ା ହୋଇପାରେ। ତାହା ପାଇଁ ଚିନ୍ତିତ ରହିପାରନ୍ତି। କୌଣସି ଜାଗାକୁ ଯାତ୍ରା କଲେ ଶୁଭ ରହିବ। କୌଣସି କାମରେ ବାହାରକୁ ଯାଇପାରନ୍ତି। ଆଜି କଥା କମ୍ କୁହ, କିନ୍ତୁ ଭଲ କଥା କୁହ। ତେବେ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ବେଲ୍ ଆଇକନ୍ ଘଣ୍ଟିକୁ ଦବାନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଆପଣଙ୍କ ଦିନ ମଙ୍ଗଳମୟ ହେଉ।